को बुझा ये कहार भी शक्ति ना एमती पराधीन हो बंचा अपेक्षा मु आत्महत्या करवा मो श्रेयस्कर मरबी जगन्नाथ नाम निंदा करी मरबी हाँ हाँ निंदा करी मु आत्महत्या करी आत्महत्या करी राजकन्या शामुक मो तुमको मरवा को देवी ना लोड़ा नहीं मोर ये जीवन मत मरवा दियो मोर लोड़ा अच्छी तुमर जीवन मो तुमको केबे मरवा को देवी शामुका कहीं कहीं मो पर तुमर एते दया दया नुहे बरं देव कार्य बोली हरमतीटा मो बंधु अच्युत खा कार्य लगे जहाकू तो बापा प्रताप रुद्र देव बेधर्मी बोली कही तड़ी देइथला सिंह द्वार ठारो ना से पापीर भोग्य हवा अपेक्षा मरी जीवा मो पई बरं भलो नाई शामुक नाई द्रौपदी परी तोते बंची रहिबाकू हेबो सेदिन पांचाली रुहरे फासी जाइथला से गुरु वंशर अहंकार आउ আজি तो अखिर लुहरे फासी जीवे हिंदू साम्राज्यर महाशक्ति शामुक नारी ऊपर दृष्टि दे जीवन को जलांजलि दियो ना कहूची नहले पड़ी जीव पापर भौरी भितरे पाप शामुक एठी पाप अच्छे करे से पूजा पाए थाए पूजा आउ पुण्य करी थाए छे से सारा जीवन संतुली होई मरी थाए ए दुनिया दान्नरे भलरे कहूचे मो कथारे राजी हे जा ता नहले मो तते बाध्य करी जोर करी टाणी आनिबे अरे वाह शामुक सेदिन माता सीता को हरि नहीं लंकार रावण पुत्र नासी सह स्वंश हो गले ध्वंस मूर्ख जात्री आदि मोह पर दृष्टि देवा को चेष्टा करू तेरे शुंभ निशुंभ महिषासुर परी तू होइजिबु ध्वंस कारण मु मां जाति मां जाति प्रति जेबे करिबु अन्याय मां जाति प्रति जेबे करिबु अन्याय शक्तिशालिया हेलो परा कहूची हेलो कथा कहलु कथा कही पड़ी सही पुराणा इतिहास को लेउटाना ता नहले मु तते मारी देबी तते मारी देबी शामुकार नारी रूप देखिलु एबे तार नागुणी रूप देखिबु
ଆସିଛନ୍ତି ଠାକୁଟି ହେଉଛି ଅନାନି ତା ବିଚାର ଆମ ଉପରେ ଛାଡ଼ି ଦିଏ ଠାକୁଟି ଏ ଶଳାକୁ ଯଦି ଫାঁସି କୁଟରେ ନ ଝୁଲେଇ ଦେଇଛୁ ତାହେଲେ ଦେଶବାସୀ କେମିତି ଜାଣିବେ ଠାକୁଟି ଆକୁ ଫାঁସି କୁଟରେ ଝୁଲେଇ ଦିଏ ପିତା ସମୁକ ତୋତେ ପାଇବା ପାଇଁ ଏ ରାଜକୋଷରୁ ଅଧେରୁ ଅଧିକ କଉଡ଼ି ମୁଁ ହାକୁଡ଼ିକୁ ଦେଇ ସାରିছিল ଠାକୁଟି ଆଉ ତୋତେ ଯଦି ଛାଡ଼ିଦେବି ଆରେ ମୋର ପୁରା କ୍ଷତି ହୋଇଯିବନି କ୍ଷତି ଠାକୁଟି ହଁ ଶେଷରେ ତୁ ହଁ ନା ମୁଁ ଏମାନଙ୍କ ହସ୍ତରେ ମୁଁ ତତେ ଧରେଇ ଦେଇଛି ଠାକୁଟି ଏଇଠି ଅନାନି ଯାହା କରିଛି ତୋରି ମଙ୍ଗଳ ପାଇଁ କରିଛି ନା ଏଇଠି ଆକାଶ ବାବୁ ଆଉ ଡେରି କରୁଛନ୍ତି କାହିଁକି ଦକ୍ଷିଣା ଦେଇ ମେଢ ଉଠନ୍ତୁ ତା ନାଁର ଯଦି ବାଦଲ ବାବୁ ଚାଲି ଆସିବେ କଥାଟା ଭାରି ମନ୍ଦ ଆଡ଼ିକି ଗତି କରିବେ ବନ୍ଧୁ ବନ୍ଧୁ ହାକୁଡ଼ି ଯାହା କହୁଛି ପୁରା ସତ କଥା କହୁଛି ହଁ ବନ୍ଧୁ ଆଉ ଡେରି କାହିଁକି ବନ୍ଧୁ ଯଥା ଶୀଘ୍ର ସାମୁକାକୁ ନେଇଯାଅ ବନ୍ଧୁ ଯଥା ଶୀଘ୍ର ସାମୁକାକୁ ନେଇ ନିଶ୍ଚୟ ବନ୍ଧୁ ହଉ ମୁଁ ହାକୁଡ଼ି ଗୋସାଇଙ୍କୁ ବିଦାକି ଦେଇ ଯାଉଛି ହଁ ବନ୍ଧୁ ଏ କଥାଟା ଯେମିତି ମନ ଥାଏ କାଲି ପ୍ରଭାତରୁ ସାମୁକ ସହିତ ମୋର ସାଥୀ ହେବ ସାଥୀ ଆସୁଛି ବନ୍ଧୁ ତୁମ କାର୍ଯ୍ୟରେ କେବେ ନ ହେବ ବିଳମ୍ବ ଆସୁଛି ବନ୍ଧୁ ଅପେକ୍ଷା କରିଥିବେ এই চলো বন্ধু ଆଜ୍ଞା ଆପଣଙ୍କ ବାହାଘରରେ ନିଶ୍ଚୟ ଛେଳି କଟା ହବ ଆଉ ମୁଁ ସେ ବାହାଘରକୁ ଯାଇ ଟିକେ ମାଲ ବୋତଲ ପକେଇ ଦେଇ କଣ କରିବି ଆଜ୍ଞା ଜାଣି ତ କଣ କରିବ ହାକୁଟି ଆଜ୍ଞା ହଁ। ଆପଣ ଏଠି ବସନ୍ତୁ ହଁ। ତାପରେ ସବୁ କଥା କହିବି। ସତରେ ମୁଁ ସେଇଠି ବସି ଯାଉଛି ଓ କେମିତି ନାଚ ଗୀତ ହବ ମୁଁ ଟିକେ ବାହାଘର ପୂର୍ବରୁ ଟିକେ ମଜାଟା ଦେଖିବା ନା ଆଜ୍ଞା ମହୁଲି ବୋତଲଟେ ଧରି ଦେଇ ମୁଁ ତ ଖାଲି କଣ କରିବି ଜାଣିଛ ନାଚ ଗୀତ ଗାଇ ମୁଁ ତ ପୁରା ନାଚ କରି ଏ ରଙ୍ଗବତୀ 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 କନ କନତା ହସି ପଦେ କହଲ କଥା ରଙ୍ଗବତୀ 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 କନ କନତା ହସି ପଦେ ଦେ କଥା ଏ ପାଲାଇଟି ରେଟି ସାରା ଟୁক টুক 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 এ পালাইটি রেটি সারা ଏ ଗୋସାଇଁ ତୁମେ ତ ବାହାଘରକୁ ଯିବ ନିଶ୍ଚୟ ଭୋଜି ଭାତ ବି ଖାଇବ ନାଚ ବି କରିବ ଆଉ ଭୋଜି ଯେମିତି ଖାଇସାରିବ ସେମିତି ବିଦାକି ନେଇ ଆସିବ ମୁଁ ଏବେ ଆସୁଛି ଗୋସାଇଁ ଶୁଣନ୍ତୁ ଆଜ୍ଞା ଆପଣ କଣ ଚାଲି ଯାଉଛନ୍ତି
ମୋ ବିଦାକ୍ଷୀଟା କାହିଁ ଦେଲେନି? ଏଇଠି ଆଜ୍ଞା ଯଦି ମୋ ବିଦାକ୍ଷୀ ନ ଦେବେ ଶେଷରେ ଗାଁ ବେଲାକୁ ଡାକିବି ଭାଇମାନେ ଗୋସାଇଁ ଗୋସାଇଁ କାହିଁକି ବେକାରରେ ଗାଁ ପିଲାଙ୍କୁ ଡାକୁଛ କହିଲ? ମୁଁ କଣ ପିତାକି ଦବାକୁ ମନା କଲି? ମୁଁ ତ ପିତାକି ଦବାକୁ ଆସିଛି। ନବା ତମ ପିତାକି ତେମେ ନେଇଗଲେ ତମେ ଖୁସ ମୁଁ ବି ମାଇଲ କଣ? ନାଇଁ ନାଇଁ ମାଇଲ କଣ? ମାଇଲି କେତେ ଆଉ ତମ ପିତାକି ତମେ ପାଇଯିବା ଦରକାର ଦିଅ ନବା ଦରକାର ଦିଅ। ମୁଁ ବି ଦବା ଦରକାର ଯାଉନ ନିଅ ଗୋସାଇଁ ତମ ପିତାକି ତମେ ଫେର ମାଇଲ କଣ? ନାଇଁ ଗୋସାଇଁ ଫେର ମାଇଲ ମାରିନି କଣ? ଗୋସାଇଁ ତମ ପିତାକି ଦଉଛି ତମ ପିତାକି ନଦେଲେ ମତେ ପାପ ଲାଗିବ। ନା, ମୁଁ- ତମେ ଏତେ ସାହାଯ୍ୟ କରିଛ ମୁଁ ମୁଁ ଯଦି ତମ ପିତାକି ରଖିବି ମୁଁ ନେବିନି ନାଇଁ ନାଇଁ ନିଅ ମୁଁ ତମ ପିତାକି ନାଇଁ ନେବିନି ନାଇଁ ମୁଁ ନେବିନି ମୋର ବିଦାକ୍ଷୀ ଦରକାର ନାହିଁ ଆଜ୍ଞା ଆପଣ ଚାଲି ଆଣନ୍ତୁ ଆଜ୍ଞା ମୋର ଆଉ ବିଦାକ୍ଷୀ ନାଇଁ ଗୋସାଇଁ ଦରକାର ନାହିଁ ମୁଁ କାହାର ପିତାକି ବାକି ରଖେ ନା ମୋର ଆଉ ଦରକାର ନାହିଁ ନାଇଁ ନା ପିତାକି ନବ ନା ଭୋଜି ଭାତ ଖାଇବ ଘରକୁ ଯିବ ହେଲେ ମୋ କଥାଟା ଯେମିତି ମନେ ରଖ ଆସୁଛି ଗୋସାଇଁ ମୋ ନାଁଟା ସବୁଦିନ ପାଇଁ ମନେ ରଖିଦିଅ ମୋ ନାଁଟା ହେଉଛି ଅଜତ ବେଶଳା ମୁଁ କାନ୍ଦୁଛି କଣ ଶଳା ମୁଁ ଖୁସି ହବା କଥା ଶଳା ତା ଝିଅର ଇଜ୍ଜତ ମୁଁ ପଦାରେ ପକେଇ ଦେଇଛି ଏ କଥା ଜାଣିଲା ମାତ୍ରେ ଦି ଜଣ ଯାକ ହଣା କଟା ହେଇ ମରିବେ ଏ ତାପରେ ତ ମୁଁ ରାଜ ସିଂହାସନ ଉପରେ ବସି ଧରି କଣ କରିବି ଜାଣିଛ ଖାଲି ତ ଏକାଚୁ ସେ